ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଦେଶୀ କଳାକାର ଆଜି ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର, କର୍ମ କୁଢ଼ିଆକୁ କାମ ସୁନ୍ଦର। ଆଜି ଆପଣମାନଙ୍କୁ ଦେଖେଇବି ମୋ ଛୋଟ ଫାର୍ମ ହାଉସ୍, ମାନେ ବଗିଚା। ଜହ୍ନି ଗଛ, ଦୁଡ଼କା ଗଛ, କଲରା ଗଛ, କଖାରୁ ଗଛ, କେତେ କ'ଣ ଲଗେଇଛି, ସବୁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲା ପ୍ରଥମେ ଦୁଡ଼କା ଗଛ। ଭାବିଥିଲି ଫଳିବନି, କିନ୍ତୁ ଦେଖ, ଏଇ ଦୁଡ଼କା ଫଳିଛି। ତାପରେ ଭାବିଥିଲି, ଖାଇବ ପିତା, ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା। ସେଥିପାଇଁ ଗୋଟିଏ କଲରା ଗଛ ଲଗେଇବି। କଲରା ଗଛ ଲଗେଇଦେଲି। ଫଳ ଆସିନି, କିନ୍ତୁ ଭାବୁଛି ଆସିବ। ଯଦି ବି ନ ଆସେ, ପତ୍ର ଖାଇକିରି ପିତା କରିଦେବି ଦେହକୁ। ତାପରେ ଆଉ ଗୋଟିଏ ଗଛ ଲଗେଇଲି, କଖାରୁ ଗଛ। ଫୁଲ ଆସିନି କି ଫଳ ଆସିନି, ତଥାପି ପ୍ରୟାସ ଜାରି ଅଛି। ନିହାତି ଭାବରେ ଆସିବ। ମନରେ ଚେଷ୍ଟା ଅଛି, ନିହାତି ଫଳ ଆଉ ଫୁଲ ଫୁଟେଇ ଦେବି। ତାପରେ ଆଉ ଗୋଟିଏ ଗଛ ଲଗେଇଲି, ଜହ୍ନି ଗଛ। କଷି ଆସୁଛି ଧୀରେ ଧୀରେ। ଆପଣ ଦେଖିପାରୁଥିବେ, ସବୁ ଛୋଟିଆ ଛୋଟିଆ ଗଛ ହେଇଛି, ଛୋଟିଆ ଛୋଟିଆ ଫଳ ହେଇଛି, ଫୁଲ ହେଇଛି। ତାପରେ ଆଉ ଗୋଟିଏ ଗଛ ଲଗେଇଛି, ପୁଣି ଜହ୍ନି ଗଛ ଲଗେଇଛି, କିନ୍ତୁ ବଡ଼ ବଡ଼ ଫଳ ଫଳିଲାଣି। ଏକା ସାଥିରେ ଫଳ ଲଗେଇଥିଲେ, ଏକା ସାଥିରେ ଫଳ ଲଗେଇଥିଲେ, କିନ୍ତୁ ସେଇ ଗଛରେ ସବୁ ଛୋଟ ଛୋଟ କଷି ପଡ଼ୁଛି। ଏଇ ଗଛରେ ଦେଖ, ପୁରା ବଡ଼ ବଡ଼ ସାଇଜ୍ ହେଲାଣି। ହେଲା, ଆଉ ଗୋଟିଏ ଗଛ ଦେଖ, ପୁଣି ଗୋଟିଏ କଖାରୁ ଗଛ ଏଇଠି ଲଗେଇଛି। ଆଉ କଖାରୁ ମୁଞ୍ଜି ଯେହେତୁ ଅଭାବ ଥିଲା, ତ ସେଇଥିପାଇଁ ଆଉ ଗୋଟିଏ ଜାଗା ଥିଲା, ଲଗେଇ ପାରିନଥିଲି। ବହୁତ ଦିନ ପରେ ଆଣିକି ମୁଞ୍ଜି ଲଗେଇ ଦେଇଛି। ଦେଖ, ଇଏ ବି ଗଛ ପୁରା ଛୋଟିଆ ଛୋଟିଆ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ତ, ଆମର ଇଏ ହେଉଛି ଗୋଟେ ଛୋଟିଆ ବଗିଚା। 7-8 ମାଢ଼ି ବିଶିଷ୍ଟ ଗୋଟିଏ ବଗିଚା ହେଇଛି। ଆଉ ଏଥିରୁ ଆମେ ଖାଇବୁ। ଯଦି କିଛି ବଳିବ, ଭାବୁଛୁ ବିକିବୁ। ଯଦି ତମମାନଙ୍କର ଦରକାର, ମୋତେ କହିବ। 100 ଗ୍ରାମ, 200 ଗ୍ରାମ, ଅଧ କିଲୋ, କିଲେ, 5 କିଲୋ, 10 କିଲୋ, କୁଇଣ୍ଟାଲ, ଟନରେ ଯାହା ଦରକାର ହେବ ପନିପରିବା ପାଇଁ, ମୋତେ ଯୋଗାଯୋଗ କରିବେ। ଆମ ନମ୍ବର ତ ଆପଣ ଜାଣିଛନ୍ତି। ଆଇଡ଼ିକି ବି ଫଲୋ କରିଦେବ, ଦେଶୀ କଳାକାର। ଯିଏ ଦେଶୀ କଳାକାରକୁ ଫଲୋ କରିଦେବ, ମାଗଣା ଗଣ୍ଡେ ଗଣ୍ଡେ ବି ଦେବି। ଦେଖ, ତମ ଇଚ୍ଛା, ମାଗଣା ଖାଇବ କି ପଇସା ଦେଇ ଖାଇବ। ଆଉ ରହିଲି, ନମସ୍କାର।